कलाहांडी जिला धर्मगढ़ किडनी रोग आतंक गत तीन वर्ष से 10 ऊर्धं मृत्यु होइछि। नलकूर पानी पी लोके किडनी रोग से आक्रांत होउछन्ते। समस्या नहीं सरकारी अधिकारी को जनाइथिले मध्ये कार्यानुष्ठान होउनथिबा अभियोग होइछि। आगामी दिन में एभली परिस्थिति लागि रहिले ग्रामवासी भोट बर्जन करने को निष्पत्ति नेइछन्ते। सेबे स्वास्थ्य विभाग टीम गांव को जाई समस्त स्वास्थ्य जांच करिबे बोली कहिछन्ते धर्मगढ़ स्वास्थ्य अधिकारी। ଆମର ଗାଁରେ ଆଜ୍ଞା କମ୍ ପରିମାଣରେ 10 ଜଣ ଖରାପ ହେଇଗଲେ ନା କିଡ଼ନୀ ରୋଗରେ। ଏବେ ବର୍ତ୍ତମାନ 4 ଜଣ ପେସେଣ୍ଟ ସିରିୟସ୍ ପେସେଣ୍ଟ ଅଛ। ପାଣି ଅସୁବିଧା, ଆମର ନଲ୍ ପାଣି ଅସୁବିଧା ଅଛି। ନଲ୍ ପାଣି କାରଣରୁ ଆମର କିଡ଼ନୀ ପେସେଣ୍ଟ ସବୁ ଆକ୍ରାନ୍ତ ହେଇକରି ଜୀବା ହତ୍ୟା ହେଉଛି। ହେଲେ ଗୋଟେ କଥା ଆଜ୍ଞା, ଆମକେ ଏଇ ନଲ୍ ପାଣି ଦରକାର ନାହିଁ, ଆମକେ ନଦୀ ପାଣି ହିଁ ଦରକାର। ନଦୀ ପାଣି ଅତି ଶୀଘ୍ର ସରକାର ଆମକେ ଯୋଗାଇ ଦେବାକୁ ପଡ଼ବା, ନଚେତ ଆମର କଥା ନି ଶୁଣିବେ। ବେଲେ ବର୍ତ୍ତମାନ ଏବେ 4 ଲାଇନ୍ ବିଜୁ ଏକ୍ସପ୍ରେସ ରାସ୍ତାରେ ଆମର ଗାଁର ଲୋକେ ସମସ୍ତଙ୍କୁ ଧରିକି ଯି କରି ଆମେ ରାସ୍ତା ଆନ୍ଦୋଳନ କରମୁ। ପାଣି ପିଇବା ଯୋଗୁଁରୁ ତ କିଡ଼ନୀ ମାନେ ପ୍ରୋବ୍ଲେମ୍ ହେଉଛି ଆର ଇ ଖାଦରା ବହୁଛେ। ଦେଖନ୍ତୁ ଆଜ୍ଞା, ପାଣି ପବନ କେତେ ଜମେ ରହୁଛି ଏନେ, କେଚୁଆ ଫେଚୁଆ ସବୁ ତ ରହୁଛି ଏନେ, ଆରୁ ଛାଣିକିନା ଖୋଜୁ ଖଣ୍ଡ ଏପର୍ଯ୍ୟନ୍ତ ସେପରି କିଛି ଖବର ତ ଆମ ପାଖକୁ ଆସିନି। ତଥାପି ଆପଣଙ୍କ ଠାରୁ ସେ ଖବର ପାଇଲା ପରେ ମୁଁ ପର୍ଲା ମେଡ଼ିକାଲ ଅଫିସରଙ୍କୁ ଅବଗତ କରାଇଛି ଏବଂ ତାଙ୍କୁ ବି କହିଛି ଯେ ସେ ବିଷୟରେ ଇନକ୍ୱାରି କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।